ଭଦ୍ରକ ଅଞ୍ଚଳରେ ଲକ୍ଷାଧିକ ଟଙ୍କାର ନକଲି ଜର୍ଦ୍ଦା ଜବତ। ଭଦ୍ରକ ଗ୍ରାମାଞ୍ଚଳ ପୁଲିସ ଦ୍ୱାରା ଲକ୍ଷାଧିକ ଟଙ୍କାର ନକଲି ଜର୍ଦ୍ଦା ସହ ଏକ ମାରୁତି କାର ଜବତ। ନକଲି ଜର୍ଦ୍ଦା କାରବାର ନେଇ କୌଣସି ସୂତ୍ରରୁ ଖବର ପାଇ ଭଦ୍ରକ ଗ୍ରାମାଞ୍ଚଳ ଥାନା ପୁଲିସ ଅନ୍ନପାଳ ଗଜେନ୍ଦ୍ରପୁର ଗ୍ରାମ ନିକଟରୁ ନକଲି ଜର୍ଦ୍ଦା ବୋଝେଇ ଏକ ମାରୁତି କାରକୁ ଜବତ କରିଛନ୍ତି। ପୁଲିସ ପକ୍ଷରୁ ଏହି ଚଢ଼ାଉ ବେଳେ କାରବାରରେ ସମ୍ପୃକ୍ତ ଥିବା ଅଭିଯୁକ୍ତମାନେ ଗାଡ଼ି ଛାଡ଼ି ଫେରାର ହୋଇଯାଇଥିଲେ। ନକଲି ଜର୍ଦ୍ଦା ସହ କାର୍କୁ ଜବତ କରି ପୁଲିସ ତଦନ୍ତ ଆରମ୍ଭ କରିଛି। ଭଦ୍ରକ ଅଞ୍ଚଳରେ ପୁଲିସ ବାରମ୍ବାର ଚଢ଼ାଉ କରି ନକଲି ଜର୍ଦ୍ଦା ଜବତ କରିଥିଲେ ମଧ୍ୟ ଦିନକୁ ଦିନ ଏହି ନକଲି ଜର୍ଦ୍ଦା କାରବାର ବୃଦ୍ଧି ହେଉଛି, ଯାହା ପୁଲିସ ପାଇଁ ଚିନ୍ତାର ବିଷୟ ହେଉଛି। ସେପଟେ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ବେଳେ ଆଜି ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକାର ରାଧାନାଥପୁର ମନ୍ଦିରରେ ଏକ ଦୁଃଖଦାୟକ ଘଟଣା ଘଟିଯାଇଛି। ଏକ ନମ୍ବର ୱାର୍ଡର ବାସିନ୍ଦା ବାଣେଶ୍ୱର ଜିତଙ୍କର ବଜ୍ରପାତ ଯୋଗୁଁ ମୃତ୍ୟୁ ଘଟିଛି। ଏହି ଘଟଣା ପାଇଁ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଭଦ୍ରକରୁ କମଳଲୋଚନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।